ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟୁଛେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କ ବିଷୟରେ ପାଖାପାଖି 1.5 ବର୍ଷ ହେଲାଣି ସମ୍ପର୍କରେ ତିକ୍ତତା ଲାଗି ରହିଛି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କର ତିକ୍ତତାର ସମାଧାନ ହୋଇନଥିଲା। ଏବଂ ନିକଟରେ ବାସନ୍ତୀ ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ କ'ଣ ରହିଛି ଏହା ପଛର କାରଣ, କ'ଣ ପ୍ରକୃତ ସତ୍ୟ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରନ୍ତି ସେ ଦୁଇଜଣ ଏକାଠି ରୁହନ୍ତୁ ବୋଲି ବେଶ୍ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ପ୍ରିୟ ଅଭିନେତା ଅଭିନେତ୍ରୀ ବର୍ଷା ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ଉଭୟ ସମ୍ପର୍କ ତିକ୍ତତା ପରେ ପରସ୍ପର ଠାରୁ ଦୂରେଇ ରହିଥିଲେ ଏବଂ ନିକଟ ଅତୀତରେ ବାସନ୍ତୀ ପୂଜାରେ ବର୍ଷା ପ୍ରିୟଦର୍ଶିନୀ ବାସନ୍ତୀ ଠାକୁରଙ୍କ ପାଖକୁ ବାସନ୍ତୀ ମଣ୍ଡପକୁ ପୂଜା କରିବାକୁ ଯାଉଛନ୍ତି ଏବଂ ସେହି ମଣ୍ଡପରେ ପୂଜା କରୁଥିବା ସମୟର କିଛି ଫଟୋ ଏବଂ ଭିଡ଼ିଓ ବର୍ଷା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଏବଂ ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏଥିରେ ଏହି ଫଟୋରେ ବର୍ଷା ଏକୁଟିଆ ନଜର ଆସୁଛନ୍ତି, ହେଲେ ସୋସିଆଲ ମିଡ଼ିଆରେ ବର୍ଷା ଏବଂ ଅନୁଭବଙ୍କର କିଛି ଫଟୋ ବେଶ୍ ଭାଇରାଲ୍ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇଦେଉଛୁ ଯେ ଯଦିଓ ରାଜନୈତିକ କ୍ଷେତ୍ରରେ ବର୍ଷା ଏବଂ ଅନୁଭବ ଗୋଟିଏ ଦଳରେ ଅଛନ୍ତି, ଯେହେତୁ ଅନୁଭବ ବିଜେଡ଼ିର ସାଂସଦ ଥିଲେ ଏବଂ ବର୍ଷା ମଧ୍ୟ ସେହି ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ ଥିଲେ ମଧ୍ୟ ନିକଟ ଅତୀତରେ ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ରିଏଲ୍ ଲାଇଫ୍ରେ ସେ ଦୁହେଁ ପ୍ରାୟତଃ ଏକାଠି ହୋଇନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ କି ସେହି ଫଟୋରେ ବର୍ଷା ଏକୁଟିଆ ବାସନ୍ତୀ ମଣ୍ଡପରେ ପୂଜା କରିବାକୁ ଯାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବର୍ଷା ଅନୁଭବ ଏକାଠି ହେବାକୁ ନେଇ ଯାହା ସବୁ ଗୁଜବ ଚାଲିଛି ସେଥିରେ କୌଣସି ବି ସତ୍ୟତା ନାହିଁ।